ଭାରତରେ ଏପରି ଅନେକ ପରିବାର ଅଛନ୍ତି ଯେଉଁଠି ସମସ୍ତ ସଦସ୍ୟ ଗୋଟିଏ ରୁମ୍ ଗୋଟିଏ ଶୌଚାଳୟ ବ୍ୟବହାର କରିଥାନ୍ତି। ସେହି ପରିବାରଗୁଡ଼ିକରେ କେହି କୋଭିଡ୍ ପଜିଟିଭ୍ ହେଲେ ହୋମ୍ ଆଇସୋଲେସନର ସୁବିଧା ନଥାଏ। ତେବେ ଏପରି କ୍ଷେତ୍ରରେ କ'ଣ କରାଯିବ ତାର ଏକ ଉଦାହରଣ ଦେଖିବାକୁ ମିଳିଛି ତେଲେଙ୍ଗାନାର ନାଲଗୋଣ୍ଡା ଜିଲ୍ଲାରେ। ହୋମ୍ ଆଇସୋଲେସନ ଅସୁବିଧାକୁ ଏଡ଼ାଇବା ପାଇଁ ଅଭିନବ ଉପାୟ ଆପଣାଇଛନ୍ତି ତେଲେଙ୍ଗାନାର ଶିବ। ଗଛ ଉପରେ ତିଆରି କରିଛନ୍ତି ହୋମ୍ ଆଇସୋଲେସନ ପାଇଁ ଶଯ୍ୟା, ବାଉଁଶରେ ନିଜ ପାଇଁ ବନାଇଛନ୍ତି ଅସ୍ଥାୟୀ ଆଇସୋଲେସନ ସେଣ୍ଟର। 18 ବର୍ଷୀୟ ଶିବ 4 ମେରେ କୋଭିଡ୍ ପରୀକ୍ଷା କରାଇଥିଲେ। ଏହାପରେ ତାଙ୍କୁ ଗ୍ରାମର ସ୍ୱେଚ୍ଛାସେବୀମାନେ ଆଇସୋଲେସନ ତଥା ନିଜ ପରିବାରଙ୍କଠାରୁ ଅଲଗା ରହିବା ପାଇଁ ପରାମର୍ଶ ଦେଇଥିଲେ। ଗାଁରେ ଥିବା ଆଇସୋଲେସନ ଗୃହଗୁଡ଼ିକର ଅଭାବକୁ ଦେଖି ଶିବ ଗଛ ଉପରେ ରହିବାକୁ ସଂକଳ୍ପ ନେଇଥିଲେ। ଏବେ ଯାଏଁ ଶିବ 11 ଦିନ ଗଛ ଉପରେ ବିତାଉଛନ୍ତି। ନାଲଗୋଣ୍ଡା ଜିଲ୍ଲାର ଆଭ୍ୟନ୍ତରୀଣ ଆଦିବାସୀ ଅଞ୍ଚଳ କୋତନାଲି କୋଣ୍ଡାରେ ରୁହନ୍ତି ଶିବ। ଏହି ଗ୍ରାମରେ ପ୍ରାୟ 350 ପରିବାର ବସବାସ କରନ୍ତି। ଗ୍ରାମ ନିକଟରୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର 5 କିଲୋମିଟର ଦୂର ଓ ଜରୁରୀକାଳୀନ ପରିସ୍ଥିତିରେ ଗ୍ରାମବାସୀମାନଙ୍କୁ 30 କିଲୋମିଟର ଯାତ୍ରା କରିବାକୁ ପଡ଼େ ବୋଲି କହିଛନ୍ତି ଗ୍ରାମବାସୀ। ଏଠାରେ ମହାମାରୀ ପାଇଁ କୌଣସି ଆଇସୋଲେସନ କେନ୍ଦ୍ର ନଥିଲା। କିଛିଦିନ ପୂର୍ବେ ଏକ ହଷ୍ଟେଲକୁ ଆଇସୋଲେସନ କେନ୍ଦ୍ରରେ ପରିଣତ କରାଯାଇଥିଲା। ଶିବଙ୍କ ପରିବାରରେ 4 ଜଣ ସଦସ୍ୟ। ଶିବଙ୍କ ହେତୁ କେହି ପରିବାରବର୍ଗ ଅସୁବିଧାରେ ନ ପଡ଼ନ୍ତୁ ସେଥିପାଇଁ ଶିବ ଏଭଳି ଭାବରେ ଗଛ ଉପରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।